କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ଜାର୍କିପଡ଼ା ଗାଦେରୀ ଘାଟି ଖେଳପଡ଼ିଆଠାରେ ତୃତୀୟ ବାର୍ଷିକ ଫୁଟବଲ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର, ଫୁଲବାଣୀ ଆନୁକୂଲ୍ୟରେ ଜାର୍କିପଡ଼ା ନେତାଜୀ ସୁଭାଷ ବୋଷ ଯୁବକ ସଂଘ ଦ୍ୱାରା ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 3 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ମୋଟ 16 ଗୋଟି ଆଞ୍ଚଳିକ ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ ନୂଆପଦର ଓ ମହଲିଙ୍ଗିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନୂଆପଦରକୁ 1-0 ଗୋଲ ଦେଇ ମହାଲିଙ୍ଗିଆ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲାଲନନ୍ଦା ପ୍ରଧାନ ଯୋଗ ଦେଇଥିବା ବେଳେ ପୂର୍ବତନ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଦୁଗୁନି କହଁର, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁର, ତ୍ରିନାଥ କହଁର, ପୂର୍ବତନ ସେନାଧିକାରୀ ଅଙ୍ଗଦ ବେହେରା, ବ୍ଲକ ପ୍ରତିଷ୍ଠାତା ନାରାୟଣ ମଲ୍ଲିକ, ମନଭଞ୍ଜ ମଲ୍ଲିକ, ନେହେରୁ ଯୁବକେନ୍ଦ୍ର ଫିରିଙ୍ଗିଆ ବ୍ଲକ ସ୍ୱେଚ୍ଛାସେବୀ ସୁଭଦ୍ରା କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ଯୁବକ ସଂଘର ସଭାପତି ହେମାନନ୍ଦ ମଲ୍ଲିକ, ସମ୍ପାଦକ ବୈଷ୍ଣବ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ, ପ୍ରଦୀପ ମଲ୍ଲିକ, କେଶବ ମଲ୍ଲିକ, ବାଲ୍ମୀକି ମଲ୍ଲିକ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତା 6 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଖେଳ ପରିଚାଳକ ପ୍ରକାଶ କହଁର ଖେଳ ପରିଚାଳନା କରିଥିବା ବେଳେ ସହ ଖେଳ ପରିଚାଳକ ସଞ୍ଜୀବ ପ୍ରଧାନ, ବିଭୁଦତ୍ତ କହଁର ଖେଳ ପରିଚାଳନା କରିଥିଲେ। ଶେଷରେ ଯୁବକ ସଂଘ ତରଫରୁ ବିଜେତା ଓ ଉପବିଜେତା ଦଳକୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।